ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଏବେ ମେନ୍ ଟପିକ୍ ଉପରକୁ ଯିବା। ମହାପ୍ରଭୁ ଜଗନ୍ନାଥ ପୁରୀକୁ ଆସିଲେ କିପରି? କେମିତି ନୀଳମାଧବରୁ ପ୍ରଭୁ ଜଗନ୍ନାଥଙ୍କର ହେଲା ବିଗ୍ରହ ପ୍ରତିଷ୍ଠା? ଆସନ୍ତୁ ଜାଣିବା ମହାପ୍ରଭୁଙ୍କ ବିଷୟରେ। ଭାରତ ଦେଶରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରହୁଥିଲେ। ତାଙ୍କ ରାଜ୍ୟର ନାମ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରୁଥିଲେ। ଜଣେ ଋଷି ତାଙ୍କ ରାଜମହଲକୁ ଭ୍ରମଣ ପାଇଁ ଆସିଥିଲେ ଏବଂ ରାଜାଙ୍କୁ ନୀଳମାଧବ ଜଗନ୍ନାଥଙ୍କର ସନ୍ଧାନ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପ୍ରଭୁ ନୀଳମାଧବ ପୂଜା କରାଯାଉଛି। କିନ୍ତୁ ଓଡ଼ିଶାରେ କେଉଁ ଜାଗାରେ ପ୍ରଭୁଙ୍କୁ ପୂଜା କରାଯାଉଛି, ତାହା ଆପଣଙ୍କୁ ସନ୍ଧାନ କରିବାକୁ ପଡ଼ିବ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆଦେଶ ଦେଲେ ମନ୍ତ୍ରୀମାନଙ୍କୁ ଓଡ଼ିଶା ପ୍ରଦେଶର ଚାରିଦିଗକୁ ଚାରି ପ୍ରକାର ଉଚ୍ଚ ମସ୍ତିଷ୍କ, ବିଚକ୍ଷଣ ବୁଦ୍ଧି ଥିବା ବ୍ୟକ୍ତିମାନଙ୍କୁ ପଠାଇ ଦିଆଯାଉ। ସେମାନେ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ଖୋଜିକି ମୋତେ ଜଣାଇବେ। ଏହା ଶୁଣି ଚାରିଦିଗକୁ ଚାରି ପ୍ରକାର ଲୋକଙ୍କୁ ସନ୍ଧାନ ନିମନ୍ତେ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଯାଇଥିଲା। ବିଦ୍ୟାପତି ବାହାରି ପଡ଼ିଲେ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ନିମନ୍ତେ। ଓଡ଼ିଶାର ପୂର୍ବ ଭାଗରେ ସେ ଯେତେବେଳେ ସନ୍ଧାନ କରୁଥିଲେ, ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ସେ ଗୋଟେ ସୁନ୍ଦରୀ ନାରୀକୁ ଭେଟିଲେ। ସେ ଦେଖିଲେ ସେ ନାରୀଟି ତା ସଖୀମାନଙ୍କ ସହିତ ଫୁଲ ତୋଳିବାକୁ ଯାଉଛି। ଯେତେବେଳେ ସେ ସେଇ ନାରୀଟିକୁ ପରିଚୟ ପଚାରିଲେ, ସେ ନାରୀଟି କହିଲା, ମୁଁ ହେଉଛି ଏ ଜଙ୍ଗଲର ମୁଖିଆ ବିଶ୍ୱବସୁ ଶବରର ଏକମାତ୍ର ଝିଅ। ମୋ ନାଁ ହେଲା ଲଳିତା। ଏମାନେ ହେଉଛନ୍ତି ମୋର ସଖୀମାନେ। ଆମେ ଏଇ ଜଙ୍ଗଲକୁ ଫୁଲ ତୋଳିବାକୁ ଆସିଛୁ। ଏମିତି ଅନେକ କଥାବାର୍ତ୍ତା ହେବା ମଧ୍ୟରେ ବିଦ୍ୟାପତିଙ୍କ ମନରେ ଜାଗ୍ରତ ହେଲା ଲଳିତାଙ୍କ ପାଇଁ ପ୍ରେମ ଭାବ। ବିଦ୍ୟାପତି ସେଇ ଜଙ୍ଗଲରେ କିଛି ଦିନ ରହିଲେ। ସେହି ସମୟରେ ସେ ଲଳିତାଙ୍କୁ ପ୍ରେମ ବିବାହ କଲେ। ଏମିତି ଜଙ୍ଗଲରେ ଅନେକ ଦିନ କଟାଇବା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ସୁରକ୍ଷା କରିବାକୁ ଲାଗିଲେ। ଏମିତି ଅନେକ ଦିନ କଟିଗଲା। ଦିନେ ବିଦ୍ୟାପତି ଦେଖିଲେ ଏକ ବିଚିତ୍ର ଦୃଶ୍ୟ। ରାତି ପାହିବା ପୂର୍ବରୁ ଲଳିତାଙ୍କ ପିତା ଜଙ୍ଗଲର ଫଳମୂଳ ସହିତ ପୂଜା ସାମଗ୍ରୀ ଧରି ପୂଜା କରିବା ପାଇଁ ସେ ଯାଉଥିଲେ। ଏସବୁ ଦେଖି ବିଦ୍ୟାପତି ଆଶ୍ଚର୍ଯ୍ୟ ହେଲେ। ସେ ଦିନେ ଲଳିତାକୁ ପଚାରିଲେ, ହେ ଲଳିତା, କହିକି ପାରିବ ତୁମ ପିତା ଏତେ ଫଳମୂଳ ପୂଜା ସାମଗ୍ରୀ ଧରି ରାତି ପାହିବା ପୂର୍ବରୁ କେଉଁ ଜାଗାକୁ ଯାଉଛନ୍ତି? ହଠାତ୍ ଲଳିତା ମନା କରିଦେଲେ ଏବଂ କହିଲେ, ଏସବୁ କଥା କହିବାକୁ ମୋ ପିତା ମୋତେ ମନା କରିଛନ୍ତି। ଅନେକ କଥାବାର୍ତ୍ତା ପରେ ବିଦ୍ୟାପତି ଲଳିତାଙ୍କୁ ବୁଝାଇଲେ ଏବଂ ଲଳିତାଙ୍କ ପିତାଙ୍କୁ ମଧ୍ୟ ବୁଝାଇଲେ, ମୁଁ ପ୍ରଭୁ ନୀଳମାଧବଙ୍କ ଏକ ପରମ ଭକ୍ତ। ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଶେଷରେ ବିଦ୍ୟାପତିଙ୍କ ଅନୁରୋଧକୁ ରକ୍ଷା କରି ଲଳିତା ଏବଂ ତାଙ୍କ ପିତା ବିଶ୍ୱବସୁ ସେହି ଜଙ୍ଗଲର ଗୁପ୍ତ ଗୁମ୍ଫା ଭିତରେ ରହୁଥିବା ପ୍ରଭୁ ନୀଳମାଧବଙ୍କ ସନ୍ଧାନ ବିଷୟରେ ବିଦ୍ୟାପତିଙ୍କୁ ଜଣାଇଥିଲେ ଏବଂ କହିଲେ, ଆସନ୍ତାକାଲି ସକାଳେ ମୁଁ ତୁମକୁ ସେହି ଜାଗାକୁ ନେଇଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ସେହି ସର୍ତ୍ତଟି ହେଲା, ସେହି ସ୍ଥାନକୁ ଗଲାବେଳେ ବିଦ୍ୟାପତିଙ୍କ ଆଖିରେ କପଡ଼ା ବାନ୍ଧିକି ନେବେ। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପରେ ଫେରିବା ବାଟରେ ମଧ୍ୟ ତାଙ୍କୁ ଆଖିରେ କପଡ଼ା ବନ୍ଧା ହେବ। ଏମିତି ଶୁଣି ବିଦ୍ୟାପତି ଅତି ଖୁସି ହେଇ ଆସନ୍ତା ସକାଳେ ବାହାରି ପଡ଼ିଲେ। ସେହି ଗୁପ୍ତ ଗୁମ୍ଫା ଭିତରକୁ ଗଲେ, ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ। ପ୍ରଭୁଙ୍କୁ ଦର୍ଶନ କରି କରୁଣା ଲାଭ କଲେ ଏବଂ ପୁଣି କପଡ଼ା ବାନ୍ଧି ଘରକୁ ଫେରିଆସିଲେ। ଏମିତି ଅନେକ ଦିନ ବିତିଗଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ମାସ ମାସ ବର୍ଷ ବର୍ଷ ପୁରିଗଲା, କିନ୍ତୁ ପ୍ରଭୁ ନୀଳମାଧବଙ୍କୁ ନ ପାଇଥିବାରୁ ଚିନ୍ତାମଗ୍ନ ହୋଇ ବସିଥାନ୍ତି। ଠିକ୍ ସେହି ସମୟରେ ବିଦ୍ୟାପତି ଆସନ୍ତି ଆଉ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ବିଷୟରେ କହିଲେ। ରାଜାଙ୍କୁ କହିଲେ, ଓଡ଼ିଶାର ପୂର୍ବ ଭାଗରେ ଘୋର ଜଙ୍ଗଲ ମଧ୍ୟରେ ପ୍ରଭୁ ନୀଳମାଧବଙ୍କ ରୂପରେ ପ୍ରଭୁ ବିଷ୍ଣୁ ପୂଜା ପାଉଛନ୍ତି। ଏତିକି ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି ହୋଇ କହିଲେ, ଆଉ କାଳ ବିଳମ୍ବ ନ କରି ଏବେ ବାହାରି ପଡ଼, ଆମେ ଯିବା ଏବେ ସେଇ ଗୁମ୍ଫା ମଧ୍ୟକୁ। ଏମିତି କଥା ହେଇ ସେମାନେ ଜଙ୍ଗଲକୁ ବାହାରିଲେ। କିନ୍ତୁ ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ ବିଦ୍ୟାପତି ରାଜାଙ୍କୁ ନେଲେ କିପରି? ଆସନ୍ତୁ ଜାଣିବା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ଶୁଣନ୍ତୁ। ଯେତେବେଳେ ବିଶ୍ୱାବସୁ ତାଙ୍କୁ ସେଇ ଗୁମ୍ଫାକୁ ନେଇଥିଲେ, ଠିକ୍ ସେହି ସମୟରେ ଅତି ଚତୁରତା ସହିତ ବିଦ୍ୟାପତି ନିଜ ଗାମୁଛାରେ ଲୁଚେଇକି ସୋରିଷ ମଞ୍ଜି ନେଇଥିଲେ ଏବଂ ବାଟରେ ଗଲାବେଳେ ସେ ବାଟସାରା ବିଞ୍ଚି ବିଞ୍ଚି ଯାଇଥିଲେ। ଦିନ ପରେ ଦିନ ବିତିଯିବାରୁ ସେହି ସୋରିଷ ମଞ୍ଜି ଗଛରେ ପରିଣତ ହୋଇଥିଲା। ସେହି ଗଛକୁ ଲକ୍ଷ୍ୟ କରି ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଗୁମ୍ଫାର ସନ୍ଧାନ ପାଇଥିଲେ। ରାଜା ଅତି ବିଚକ୍ଷଣ ବୁଦ୍ଧି ବୋଲି ସମ୍ବୋଧନ କରିଥିଲେ। ଯେତେବେଳେ ସେମାନେ ସେ ଗୁପ୍ତ ଗୁମ୍ଫାରେ ପହଞ୍ଚିଲେ, ଦେଖିଲେ ସେ ଗୁମ୍ଫାରେ ଆଉ ନାହାନ୍ତି ନୀଳମାଧବ। ଠିକ୍ ସେହି ସମୟରେ ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ନୀଳମାଧବ କୁହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏହି ସ୍ଥାନରେ ମୁଁ କେବେଠୁ ପୂଜା ପାଇ ଆସୁଥିଲି, କିନ୍ତୁ ମୁଁ ଏବେ ଏଠାରେ ଅନ୍ତର୍ଧ୍ୟାନ ହେଲି। ତୁମେ ଯାଅ, ଗଭୀର ଗଣ୍ଡ ସମୁଦ୍ରରେ ମୋର ଏକ ଦାରୁ ଭାସୁଥିବ। ସେ ଦାରୁ ଆଣି ମୋର ଏକ ମୂର୍ତ୍ତି ତିଆରି କରିବ। ତୁମରି ଦ୍ୱାରା ନିର୍ମିତ ପୁରୀ ମନ୍ଦିରରେ ମୋତେ ପୂଜା ଅର୍ଚ୍ଚନା କରିବ। ଏମିତି କହି ରାଜାଙ୍କୁ ଆଶୀର୍ବାଦ ଦେଲେ ପ୍ରଭୁ ନୀଳମାଧବ। ଏତିକି ଶୁଣି ଫେରିବା ବେଳକୁ ପୂଜା ଅର୍ଚ୍ଚନା ପାଇଁ ଆସିଥାନ୍ତି ବିଶ୍ୱାବସୁ। ହଠାତ୍ ସେଇ ଜାଗାରେ ବିଦ୍ୟାପତି ଓ ରାଜାଙ୍କୁ ଦେଖି ବିଶ୍ୱାବସୁ ଆଶ୍ଚର୍ଯ୍ୟ ହୋଇଗଲେ। ବିଦ୍ୟାପତିଙ୍କୁ କହିଥିଲେ, ହେ ବିଦ୍ୟାପତି, ତୁମେ ହେଉଛ ଠକ। ଏହା ହେଉଛି ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ କରି କହିଥିଲି, ଏହି ଜାଗାର ସନ୍ଧାନ କାହାକୁ ବି କହିବ ନାହିଁ, କିନ୍ତୁ ତୁମେ ତା'ର ସର୍ତ୍ତ ରଖିଲ ନାହିଁ। ଏଇ କଥା ଶୁଣି ପ୍ରଭୁ ଅନ୍ତର୍ଧ୍ୟାନ ହୋଇ କହିଲେ, ହେ ବିଶ୍ୱାବସୁ, ତୁମେ ଆଉ ଚିନ୍ତା କରନି। ତୁମର ପୂଜା କରିବାର ସମୟ ଏଇଠାରେ ସରିଲା। ଏବେଠୁ ମୁଁ ପୁରୀରେ ଶ୍ରୀ ଜଗନ୍ନାଥ ନାମରେ ପୂଜା ପାଇବି। ଏତିକି କହି ପ୍ରଭୁ ଆଶୀର୍ବାଦ ଦେଇ ଚାଲିଗଲେ। ଏହାପରେ ସୈନ୍ୟଙ୍କୁ ଧରି ଛୁଟିଗଲେ ସେହି ଗଭୀର ସମୁଦ୍ର ମଧ୍ୟକୁ। ସମୁଦ୍ର ମଧ୍ୟରେ ଦେଖିଲେ ଏକ ଦାରୁ ଭାସୁଛି। ସେ ଦାରୁକୁ ଆଣି ଅନେକ କାରିଗରକୁ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ପାଇଁ ଆଦେଶ ଦେଲେ। ହେଲେ କୌଣସି କାରିଗର ସେହି କାଠକୁ ମୂର୍ତ୍ତିରେ ପରିଣତ କରିପାରିଲେ ନାହିଁ। ବଡ଼ ବଡ଼ କାରିଗରମାନେ ମଧ୍ୟ ସେହି କାଠରୁ ମୂର୍ତ୍ତି କରିପାରିଲେ ନାହିଁ। ମୁଣ୍ଡରେ ହାତ ଦେଇ ରାଜା ଚିନ୍ତାମଗ୍ନ ହୋଇ ବସିଲେ। ଠିକ୍ ସେହି ସମୟରେ ଜଣେ ଯୋଗୀ ବେଶରେ ଆସି ପ୍ରଭୁ ବିଶ୍ୱକର୍ମା ଆସି ରାଜାଙ୍କ ଉଆସରେ ପହଞ୍ଚିଲେ। ଠିକ୍ ଏହି ସମୟରେ ରାଜା ତାଙ୍କୁ ପଚାରିଲେ, ହେ ଯୋଗୀ, ତୁମେ କିଏ? ଏଠାକୁ କାହିଁକି ଆସିଛ? ଏତିକି ଶୁଣି ସେ କାରିଗର କହିଲେ, ମୁଁ ବହୁତ ଦୂରରୁ ଆସିଛି। ପ୍ରଭୁମାନଙ୍କର ବିଗ୍ରହ ମୁଁ ନିର୍ମାଣ କରେ। ଏତିକି ଶୁଣି ରାଜା ଯୋଗୀକୁ ଆଲିଙ୍ଗନ କରି କହିଲେ, କରିକି ପାରିବ ପ୍ରଭୁ ନୀଳମାଧବଙ୍କ ମୂର୍ତ୍ତି? ଯୋଗୀ କହିଲେ, ଚିନ୍ତା କରନି ହେ ରାଜା, ଆସିଛି ମୁଁ ନିର୍ମାଣ କରିବି ସେହି ମୂର୍ତ୍ତି, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ ଯେଉଁଠି ପ୍ରଭୁଙ୍କର ମୂର୍ତ୍ତି କରିବି, ସେହି ସ୍ଥାନକୁ 21 ଦିନ 21 ରାତି ଧରିକି କେହି ପ୍ରବେଶ କରିବେନି। କେବଳ ସେହି ସ୍ଥାନରେ ମୁଁ ଏକା ହିଁ ରହିବି, ପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରିବି। ଏତିକି କହି ଲାଗି ପଡ଼ିଲେ ଯୋଗୀ। ଏମିତି 10ରୁ 15 ଦିନ ଗଲା। ରାଣୀ ସେ କାରିଗରର କୋଠରୀକୁ ଭ୍ରମଣରେ ଆସିଥିଲେ, କିନ୍ତୁ କୌଣସି ଶବ୍ଦ ରାଣୀଙ୍କ କାନରେ ବାଜିନଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଡକାଇଲେ। ପଚାରିଲେ, ହେ ରାଜା, କାରିଗର ହେଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। 15 ଦିନ ହେଲା ସେ କିଛି ଖାଇନାହାନ୍ତି। ଆମେ ଏବେ ସେ କବାଟ ଖୋଲିବା, ତାଙ୍କର ଭଲ ମନ୍ଦ ବୁଝିବା। ଠିକ୍ ଏହି ସମୟରେ ରାଜା ମନା କରନ୍ତି ଆଉ କୁହନ୍ତି, ଯେତେବେଳେ କାରିଗର ଜଣକ ମୂର୍ତ୍ତି ନିର୍ମାଣ କରିବା ପାଇଁ ଅବଗତି କରିଥିଲେ, ସେ ଏକ ସର୍ତ୍ତ ରଖିଥିଲେ। ସେହି ସର୍ତ୍ତଟି ହେଲା 21 ଦିନ 21 ରାତି ପର୍ଯ୍ୟନ୍ତ ତାଙ୍କୁ କେହି ଡାକିବେନି କି ଏହି କବାଟ କେହି ଖୋଲିବେ ନାହିଁ। ଏହା ଶୁଣି ରାଜା କହିଲେ, ସେ ହେଉଛନ୍ତି ବୃଦ୍ଧ ବ୍ୟକ୍ତି, କହୁ କହୁ କହିଦେଇଥିବେ। ତାଙ୍କ କଥାକୁ ନ ଧରି ଖୋଲିବା କବାଟ। ଶେଷରେ ରାଜା ବାଧ୍ୟ ହୋଇ ସେହି କବାଟ ଖୋଲିଲେ। ଯେତେବେଳେ କବାଟ ଖୋଲିଲେ, ରାଜା ଚମକି ପଡ଼ିଲେ। ପ୍ରଭୁ ଅଧାଗଢ଼ା ହୋଇଥିଲେ। ପ୍ରଭୁଙ୍କ ଶରୀର ଥିଲା, କିନ୍ତୁ ହାତ ନଥିଲା କି ପାଦ ବି ନଥିଲା। ପ୍ରଭୁ ବିଶ୍ୱକର୍ମାଙ୍କ ସର୍ତ୍ତ ନ ରଖିଥିବାରୁ ପ୍ରଭୁ ସେଇଦିନଠାରୁ ଅଧାଗଢ଼ା ହୋଇ ରହିଗଲେ। ଠିକ୍ ଏହି ସମୟରେ ରାଜା କାନ୍ଦି କାନ୍ଦି ପ୍ରଭୁଙ୍କୁ କ୍ଷମା ଭିକ୍ଷା କଲେ, ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ କାରିଗରଙ୍କ ସର୍ତ୍ତ ରଖିପାରିଲିନି। ଏବେ ଆପଣ ଅଧାଗଢ଼ା ହୋଇ ରହିଗଲେ। ଏତିକି ଶୁଣି ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କରନି। ତୁମେ ଯାହା କରିଛ ସବୁ ଠିକ୍ କରିଛ। ଆଜିଠୁ ତୁମେ ମୋତେ ଜଗନ୍ନାଥଙ୍କ ନାମରେ ପୂଜା କରିବ ଏବଂ ଏହି ମନ୍ଦିରରେ, ଏହି ଅଞ୍ଚଳରେ ମୁଁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ଏତିକି କହି ପ୍ରଭୁ ଜଗନ୍ନାଥ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଲାଗି ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ପାଇଁ। ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ହେଲା। ଦେଶ ବିଦେଶରୁ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ ଚାରୋଟି ଧାମ ମଧ୍ୟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଗୋଟିଏ ଧାମ ନାମରେ ଜାଗା ପାଇଲା। ସେହିଦିନଠାରୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଲାଭ କଲେ। ଆଜିର ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁ ଯାଇଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।